ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ନୀଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ଆଜି ସକାଳ ସକାଳ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ି ଖୁସି ଖବର ମୁଁ ଆପଣ ନେଇଛି। ପ୍ରଥମେ ଆପଣମାନଙ୍କୁ ଉତ୍କଳ ଦିବସ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ଆପଣ ପୁରା ଏପ୍ରିଲ ଫୁଲ ଆଜି, ତ ଆପଣଙ୍କୁ ଜିଓ ପୁରା ଖୁସି କରିଦେଇଛି। ଏପ୍ରିଲ ଫୁଲ ଆମେ ଭୁଲି ଯାଇଛନ୍ତି। ଆଜିର ଯେଉଁ ଏପ୍ରିଲ ଫୁଲ ଠାରୁ ବି ଆହୁରି ଦମଦାର ଖବର ହେଉଛି, ଜିଓ ଅଫର୍ ପୁଣି 3 ମାସ ପର୍ଯ୍ୟନ୍ତ ବଢ଼ିଯାଇଛି। ହଁ, ଏପ୍ରିଲ ମେ ଜୁନ୍ ଯେ ଆପଣ ଫ୍ରିରେ ଜିଓ ସିମ୍କୁ ୟୁଜ୍ କରିପାରିବେ। ଡେଲି 1 GB ଡାଟା ଅର୍ ଅନ୍ଲିମିଟେଡ୍ କଲିଂ। ଫ୍ରେଣ୍ଡସ୍, ଏଇଟା ବିଲକୁଲ ଠିକ୍, କୌଣସି ଫେକ୍ ଭିଡ଼ିଓ ନୁହେଁ କି କୌଣସି ଏପ୍ରିଲ ଫୁଲ୍ ଭିଡ଼ିଓ ନୁହେଁ। ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଏହା ପାଇଁ ଭିଡ଼ିଓ କରିସାରିଲେଣି। ଆପଣ ମଧ୍ୟ ଚେକ୍ କରିପାରନ୍ତି, ଆପଣ ଯେଉଁ ଜିଓ ସିମ୍ ଥିଲା ତା ଡେଡ୍ ଲାଇନ୍ ଥିଲା ଯେ 31 ମାର୍ଚ୍ଚ ପରେ ପ୍ରାଇମ୍ ମେମ୍ବରସିପ୍ ନ ହେଉଛନ୍ତି, ତ ସେମାନେ ରିଚାର୍ଜ କରି ଚଲାଇ ପାରିବେ। ତ ଏଇ ଯେଉଁ ପ୍ରାଇମ୍ ମେମ୍ବରସିପ୍ ଡେଟ୍ ମଧ୍ୟ ବଢ଼ିଯାଇଛି। ହଁ ସାଙ୍ଗମାନେ, 15 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଯେଉଁ ଡେଟ୍ଟା ବଢ଼ିଯାଇଛି, ଏପ୍ରିଲ 15 ଭିତରେ ଆପଣ ରିଚାର୍ଜ କରିପାରିବେ 900 ଟଙ୍କା। ଆଉ ଫ୍ରେଣ୍ଡ, ଯାହା ଟ୍ୱିଷ୍ଟ ରହୁଛି, ଯେଉଁ ଗୋଟେ ଟ୍ୱିଷ୍ଟ ଅଛି ଏଇ ଯେଉଁ ପ୍ଲାନ୍ରେ, ଯଦି ଆପଣ 900 ଟଙ୍କା ପ୍ରାଇମ୍ ମେମ୍ବରସିପ୍ ନେଉଛନ୍ତି, 303 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 3 ମାସର ଫ୍ରି। ହଁ ସାଙ୍ଗମାନେ, 303 ଟଙ୍କା ବେଶୀ କିଛି ନୁହଁ, ମାତ୍ର 303 ଟଙ୍କାରେ 3 ମାସ ଫ୍ରି। ଏଇ ଯେଉଁ 303 ଟଙ୍କା ଲାଗୁ ହେବ ଜୁଲାଇ ମାସରେ, ମାତ୍ର ଆପଣ 300 ଟଙ୍କା ରିଚାର୍ଜ କରନ୍ତୁ। 4 ମାସ ନେଟ୍ ଚାଲିଲା ପରେ ଯାଇ ଅଗଷ୍ଟ ମାସରେ ଆପଣଙ୍କୁ ଆଉ ଥରେ ରିଚାର୍ଜ କରିବାକୁ ପଡ଼ିବ। ଏ ଯେଉଁ 303ଟା ଏପ୍ରିଲ ଜୁନ୍ ଜୁଲାଇ ମାସରେ ଆପଣଙ୍କ ଚାଲିବ, ବିଲକୁଲ ଏପ୍ରିଲ ମେ ଜୁନ୍ ଯେଉଁ ଫ୍ରିରେ ଆପଣ ଡେଲି 1 GB ଚଲାଇ ପାରିବେ। ଯଦି ଆପଣ ଆଉ ଥରେ କହି ରଖୁଛି, ଯଦି ଆପଣ ପ୍ରାୟ ମେମ୍ବରସିପ୍ ହେଉଛନ୍ତି, 303 ଟଙ୍କା ରିଚାର୍ଜ କରୁଛନ୍ତି, 303 ଟଙ୍କା ତଳୁ ରିଚାର୍ଜ କଲେ କିଛି ଅଫର ଆପଣ ପାଇଁ ନାହିଁ। ଏଟା ହେଉଛି ଜିଓର ସମର ସରପ୍ରାଇଜ୍ ଅଫର। ତ ୟାର ଡେଟ୍ 15 ତାରିଖ ବଢ଼ିଯାଇଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ରେକମେଣ୍ଡ କରୁଛି, ଆପଣ ଜଲ୍ଦି ଆଜି ହିଁ ରିଚାର୍ଜ କରିଦିଅନ୍ତୁ। 900 ଟଙ୍କା, 303 ଟଙ୍କା, ଯାହାଦ୍ୱାରା ଆପଣ ପାଇଯିବେ ପୁଣି 3 ମାସ ଫ୍ରି ଇଣ୍ଟରନେଟ୍। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏ ନୂଆ ଭିଡ଼ିଓଟି ଆପଣ ଜାଣିପାରିବେ, ଖୁସି ହେଇପାରିବେ, ଆପଣ ଏପ୍ରିଲ ଫୁଲ୍ରେ ଆପଣ ସାଙ୍ଗମାନଙ୍କୁ ଖୁସି କରିଦେବେ, କୌଣସି ବକା ତାଙ୍କୁ ମନାନ୍ତୁ ନାହିଁ। ତ ଆଜି ଉତ୍କଳ ଦିବସ, ପ୍ଲିଜ୍ ସବସ୍କ୍ରାଇବ୍। ମୁଁ ନୀଲୁ, ରହୁଛି, ଦେଖାଯାଉ ଗୋଟେ ଭିଡ଼ିଓ।